Praise the Lord. Welcome to Church of Christ Union Church Bhubaneswar's YouTube channel, COC Bhubaneswar. Let's listen to the message in Odia preached this week. We hope it will be a blessing and a source of edification for your spiritual life. Let us now listen to the message and be blessed. Thank you. Amankara Udarkarta, Pros Christanga Namare, Apunamanku Samostanku, or Christia Prema Namaskar. प्रभुंकर पवित्र महानामर धन्यवाद हो जे प्रभु आज आमान को पुनि थरे पूर्व सुजोग देले तंकर गुरु को आशीर्वाद पई तंको उपासना करिवा पई प्रभुंकर पवित्र महानामर धन्यवाद हो हालेलुया प्रेज द लॉर्ड आमे नीति पई हालेलुया कहिलो जे प्रभु आमान को बचेई छंती तंकर सेवा करिवा पई आउ अपन माने समस्त जानंती जे सारा विश्व रे कोरोना वायरस रो जो आतंक भय समस्तन को आतंकित करिछि आ या केवल आतंक खेलिछि ताने मात्र अचल अवस्था को टाणी लउछि 145 टी देश को कोरोना वायरस स्प्रेड करिछि एवं ये घातक भूताणु 145 देश मध्य रे 5436 जनकर जीवन नै सालानी चाइना रे सर्वाधिक 3153 जन लोक मलेनी एवं 80824 जन लोक आक्रांत होई छंती एवं भारत वर्ष रे मध्य 102 जन ए वायरस रे आक्रांत होई छंती एवं 2 जनकर मृत्यु घटी सालानी US रे 41 जनकर मृत्यु घटे छि एवं आमानकर भारत वर्ष एई जो विपद को विज्ञापित विपत्ति भाव रे घोषणा करि सारि छि ए भूताणु केवल स्वास्थ्य पई विपद आनि छि ताहा नै मात्र या विश्व रो अर्थनीतिक मध्य दोहलै दे छि वाणिज्य क्रीडा परिवहन शिक्षा अन्यन अनुष्ठान को कोरोना वायरस रो प्रभाव पड़ी छि आ इपरि समय रे जने साधारण मनुष्य आतंकित हेबा भयग्रस्त हेबा स्वाभाविक विषय अटे आज समस्तंकर मुख रे गुटे शब्द कोरोना किंतु ख्रीष्ट विश्वासी को मुह रे आज गुटे शब्द बहुत गुरुत्वपूर्ण भाव रे शोभा पाइबा आवश्यकता हला ईश्वरंकर करुणा कोरोना नुए मात्र ईश्वरंकर करुणा कारण ईश्वरक वाक्य बाइबल कुए सदा प्रभुंकर विविध दया सकासु आम्भे माने विनष्ट हेई नाहु कारण तांकर करुणा केबे सरे नाही यदि कोरोना वायरस अछि ताले ईश्वरंकर करुणा मध्ये अछि ईश्वरंकर लोकमानक निमन्ते सेति पई ए परिप्रेक्षीरे जेतेबेला आमानकर देश आमानकर राज्य पुणि आमानकर पृथ्वी ए समस्त परिस्थिति मध्ये जीवा बेले गीत संगीता 91 गीत आम समस्तक निमन्ते ख्रीष्ट विश्वास निमन्ते बड़ उत्साह एवं बलर उत्स अटे ख्रीष्ट विश्वासी पई कारण ए गीत रे परमेश्वरंकर प्रतिज्ञा भरपूर अछि परमेश्वर आपण लोकमानकु उद्धार करंती परमेश्वर आपण लोकमानकु सुरक्षित रखंती परमेश्वर आपण लोकमानकु समस्त विपद रु रक्षा करंती आउ से आपणा प्रतिज्ञा रक्षा करिवारे विश्वस्त अटंती मु या कहु नै जे परमेश्वरक लोकमाने ए समस्त मध्य देई से माने जिबे नाही ए समस्त मध्य देई जदियो अजणा विपद मध्य देई ईश्वरक लोकमाने जाई परिबे किंतु ईश्वरंकर लोकमानकु ईश्वर रक्षा करंती आमे प्रभुंकर वाक्य रे कथा देखियो परु मोसा दाऊद पाउलो एवं अन्य प्रभुंकर दास माने ईश्वरंकर इच्छा को सफल करबे को जाई अनेक बड़ बड़ विपदर समाने सम्मुखीन हेले मात्र प्रभु समान को उद्धार करियछंती तेनो गीत संगीता 91 गीतटी एक परमेश्वरंकर संतान रो परमेश्वरंक उपरे जो दृढ़ विश्वास परमेश्वरंक ठारे तार जो भरोसा ए भरोसा को व्यक्त करिवार गीत अटे सदा प्रभु आमर रक्षाकर्ता अटंती एक विजय एवं भरोसा युक्त जीवन यापन निमन्ते ए गीत संगीत रे
ଏ ଗୀତ ସଂହିତା 91ରେ ତିନୋଟି ମୂଳ ତତ୍ତ୍ୱ ରହିଛି। ଆଜି ମୁଁ ଆପଣମାନଙ୍କୁ ସେଇ ତିନୋଟି ମୂଳ ତତ୍ତ୍ୱ କହିବି, ଆଉ ସମୟ ଆମ ପାଖରେ ନାହିଁ, ଆମେ ଜଲ୍ଦି ଆଜି ଗୀର୍ଜା ସାରିବା। ଆଜି ଯଦିଓ ଆପଣ ଲମ୍ବା ସର୍ମନ୍ ଶୁଣିବା ପାଇଁ ଚାହୁଁଥିବେ, କିନ୍ତୁ ମୁଁ ଆଜି ଲମ୍ବା ସର୍ମନ୍ ମୋତେ ପ୍ରଚାର କରିବି ନାହିଁ, ଆଜି ସର୍ଟ ସର୍ମନ୍। ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖିବା ଯେ ଏକ ବିଜୟ ଜୀବନ ନିମନ୍ତେ, ଏକ ଭରସାଯୁକ୍ତ ଜୀବନ ନିମନ୍ତେ, ଏକ ଭୟଶୂନ୍ୟ ଜୀବନ ନିମନ୍ତେ ଏ ଗୀତ ସଂହିତାରେ ତିନୋଟି ମୂଳ ତତ୍ତ୍ୱ ଦିଆଯାଇଛି। ଯଦି ଆମେ ଏ ଗୀତକୁ ତିନୋଟି ଭାଗରେ ବିଭକ୍ତ କରିବା ତା ବହୁତ ବଢ଼ିଆ ହେବ। ପ୍ରଥମ ଭାଗ ଯଦି ଦେଖିବା, ଏକ ପଦରୁ ଚାରି ପଦ ଆପଣ ଘରେ ପଢ଼ିବେ, ଆମେ ତ ଉତ୍ତର ପ୍ରତ୍ୟୁତ୍ତର ଭାବରେ ଏକ ପାଠ କରିଛୁ, କିନ୍ତୁ ଘରେ ପଢ଼ିବେ। ପ୍ରଥମ ବିଷୟ ଏକ ପଦରୁ ଚାରି ପଦ, ତା ହେଉଛି ପ୍ରଥମ ପଦଟି ଆମେ ପଢ଼ିଦେବା। ଲେଖା ଅଛି, ଯେଉଁ ଜନ ସର୍ବୋପରିସ୍ତଙ୍କ ଆବୃତ ସ୍ଥାନରେ ବାସ କରେ ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ। ଏକ ବିଶ୍ୱାସୀର ଗୁପ୍ତ ଜୀବନ, ଦି ହିଡ଼ନ୍ ଲାଇଫ୍ ଅଫ୍ ଏ ବିଲିଭର, ହିଡ଼ନ୍ ଲାଇଫ୍ ଅଫ୍ ବିଲିଭର। ବିଶ୍ୱାସୀ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜୀବନର ଅଂଶ ହେଉଛି ତାର ଗୁପ୍ତ ଜୀବନ। କାରଣ ଯେଉଁ ଜୀବନକୁ କେବଳ ପରମେଶ୍ୱର ହିଁ ଦେଖିପାରନ୍ତି, ଯେଉଁ ଜୀବନକୁ ମନୁଷ୍ୟର ଦୁଇଟି ଜୀବନ ଅଛି, ଗୋଟେ ହେଉଛି ଗୁପ୍ତ ଜୀବନ ଆଉ ଏକ ବାହ୍ୟ ଜୀବନ, ଆଭ୍ୟନ୍ତରୀଣ ଜୀବନ ଏବଂ ତାର ବାହ୍ୟ ଜୀବନ, ଦି ଇଣ୍ଟର୍ନାଲ୍ ଲାଇଫ୍ ଏଣ୍ଡ ଦି ଏକ୍ସଟର୍ନାଲ୍ ଲାଇଫ୍। ଏ ସ୍ଥାନରେ ଆମେ ଦେଖୁ ଯେ ଏଇ ଏଇ ଯେଉଁ ହିଡ଼ନ୍ ଲାଇଫ୍, ଏକ ଲୁକାୟିତ ଜୀବନ, ଏ ପରମେଶ୍ୱରଙ୍କ ସହିତ ଚାଲିବାର ଜୀବନ, ପରମେଶ୍ୱରଙ୍କ ସହିତ ଇଜ୍ ଏ ଲାଇଫ୍ ଅଫ୍ କମ୍ୟୁନିଅନ୍, ପରମେଶ୍ୱରଙ୍କ ସହିତ ନିରବିଚ୍ଛିନ୍ନ ଯୋଗାଯୋଗର ଜୀବନ, ପରମେଶ୍ୱରଙ୍କର ସହିତ ଉପାସନାର ଜୀବନ। ଏଇ ଜୀବନକୁ ବର୍ଣ୍ଣନା କରିବାକୁ ଯାଇ ଯଦି ଆମେ ଏହାକୁ ବୁଝିବା, ତାହେଲେ ଆମକୁ ଜିହୁଦୀ ମନ୍ଦିରକୁ ଯିବାକୁ ପଡ଼ିବ। ଜିହୁଦୀ ମନ୍ଦିର ଜେରୁସାଲାମରେ, ଯେତେବେଳେ ଏବେ ତ ନାହିଁ, ଯେଉଁ ସମୟରେ ଜେରୁସାଲାମ ମନ୍ଦିର ଥିଲା, ଆଉ ଜେରୁସାଲାମ ମନ୍ଦିରରେ ତିନୋଟି ବିଶେଷ ଗୁଣ ଅଛି। ଗୋଟେ ହେଲା ପ୍ରାଙ୍ଗଣ, ଦ୍ୱିତୀୟଟି ପବିତ୍ର ସ୍ଥାନ, ଏବଂ ତୃତୀୟଟି ମହାପବିତ୍ର ସ୍ଥାନ। ଆଉ ଯେଉଁ ମହାପବିତ୍ର ସ୍ଥାନରେ ପରମେଶ୍ୱରଙ୍କର ଉପସ୍ଥିତି ଥିଲା, ଆଉ ପ୍ରବାଜାମାନଙ୍କୁ ସେଇ ଗୁପ୍ତ ଜୀବନକୁ, ସେଇ ଗୁପ୍ତ ସ୍ଥାନକୁ ସେ ଆହ୍ୱାନ କରନ୍ତି। ପରମେଶ୍ୱରଙ୍କର ଲୋକମାନେ ଯେତେବେଳେ ପରମେଶ୍ୱରଙ୍କର ଆବୃତ ସ୍ଥାନରେ ବାସ କରିବେ, ସେମାନେ ସର୍ବଶକ୍ତିମାନଙ୍କର ଛାୟା ତଳେ ବାସ କରିବେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଗୀତ ସଂହିତା ତାର 46 ଗୀତରେ ଏକ ପଦରେ ଏକ କଥା ଲେଖାଯାଏ, ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ବର୍ତ୍ତମାନର ଦୁର୍ଦ୍ଦଶା ସମୟରେ ପରମେଶ୍ୱର ଆମମାନଙ୍କର ଆଶ୍ରୟ ଏବଂ ବଳ ଅଟନ୍ତି। ଆଉ ଗୀତ ସଂହିତା 27 ଗୀତର 5 ପଦ ଲେଖା ଅଛି, କାରଣ ବିପଦ ଦିନରେ, ଆଉ ବର୍ତ୍ତମାନ ଯେଉଁ ଦିନ ଆମେ ଯେଉଁ ଦିନ କ୍ଷେପଣ କରୁଛେ ଏକ ବିପଦ ଦିନ, ଏ ବିପଦ ଦିନରେ ସେ ଆପଣ ଆବାସରେ ମୋତେ ଗୋପନ କରି ରଖିବେ, ସେ ଆପଣ ତମ୍ବୁର ଅନ୍ତରାଳରେ ମୋତେ ଲୁଚାଇବେ। ସେମାନଙ୍କୁ ବିପଦ ଦିନରେ ସେମାନଙ୍କୁ ଲୁଚାନ୍ତି, ଆମମାନଙ୍କୁ ସାହାଯ୍ୟ କରନ୍ତି, ଏବଂ ଏ ସଂଘର୍ଷମୟ ଜୀବନରେ ତାଙ୍କର ସେବା କରିବାକୁ ସେମାନଙ୍କୁ ପ୍ରେରଣ କରନ୍ତି। ଭାଇ ଭଉଣୀମାନେ, ସେ ଆମମାନଙ୍କୁ ବିପଦର ସମୟରେ ସେ ଲୁଚାନ୍ତି, ଆମକୁ ଯେପରି କୌଣସି ବିପଦ ଘଟିବ ନାହିଁ ସେ ଲୁଚାନ୍ତି, ଏବଂ ସେ କ'ଣ କରନ୍ତି ନା ସେମାନଙ୍କୁ ସାହାଯ୍ୟ କରନ୍ତି, ଏବଂ ସେମାନଙ୍କୁ ତାଙ୍କର ସେବା କରିବା ପାଇଁ ସେମାନଙ୍କୁ ପ୍ରେରଣ କରନ୍ତି। ସେଥିପାଇଁ ଗୀତରଚକ 94 ଗୀତର 22 ପଦରେ ଏ କଥା କୁହନ୍ତି, ମାତ୍ର ସଦାପ୍ରଭୁ ମୋର ଉଚ୍ଚ ଦୁର୍ଗ ଓ ମୋ ପରମେଶ୍ୱର ମୋର ଆଶ୍ରୟଶୈଳ ହୋଇଅଛନ୍ତି। ଗୀତରଚକଙ୍କର ଦୁଇଟି ଠିକଣା ଅଛି, ଏଇ ଗୀତରେ ଗୀତରଚକଙ୍କର ଦୁଇଟି ଠିକଣା ଅଛି। ପ୍ରଥମ ଠିକଣାଟି ଯଦି ଆପଣ ଦେଖିବେ, 10 ପଦରେ ଲେଖା ଅଛି, ଲେଖା ଅଛି, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ଗୀତରଚକଙ୍କର ଏଇ ପ୍ରଥମ ଠିକଣା ଦେଖୁ, ତାଙ୍କର ଏକ ତମ୍ବୁ ଅଛି, ସେହି ସମୟର ଲୋକମାନେ ହୁଏତ ତମ୍ବୁରେ ବେଶୀ ରହୁଥିଲେ। ଲେଖା ଅଛି, କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ, କୌଣସି ବିପଦ ତୁମକୁ ଘଟିବ ନାହିଁ। ଆଉ ଗୋଟିଏ ତାଙ୍କର ଠିକଣା ଅଛି, ତା ହେଉଛି ଏକ ପଦ, ଏକ ପଦ ଏବଂ ତା'ର 9 ପଦ ଅଛି, ଯେଉଁ ଜନ ସର୍ବୋପରିସ୍ତଙ୍କ ଆବୃତ ସ୍ଥାନରେ ବାସ କରେ ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ। 9 ପଦ ଯଦି ଦେଖିବେ,
ଲେଖା ଅଛି, କାରଣ ହେ ସଦାପ୍ରଭୁ ତୁମେ ମୋର ଆଶ୍ରୟ, ସର୍ବପରିସ୍ତଙ୍କୁ ତୁମେ ଆପଣା ବାସସ୍ଥାନ କରିଅଛ। ଭାଇ ଭଉଣୀମାନେ, ପୃଥିବୀରେ ସବୁଠାରୁ ସୁରକ୍ଷିତ ସ୍ଥାନ ହୁଏତ ଆମେ ଭାବୁଛୁ ତାମାନଙ୍କ ଘର ହେଇପାରେ। ଲୋକମାନେ, ଗତ ରବିବାର ଦିନ ମୁଁ ଯେତେବେଳେ ଚନ୍ଦ୍ରଶେଖରପୁର ଗିର୍ଜାକୁ ଯାଇଥିଲି, ଆଉ ଅଟୋରେ ଫେରୁଛି, ଆଉ ପାସେଞ୍ଜର ଅଟୋରେ ଦୁଇ ଜଣ, ଗୋଟେ ମାଆ ଏବଂ ଝିଅ, ସେ ଅଟୋରେ ଉଠିଲେ ଆଉ ସେମାନେ ମାସ୍କ ପିନ୍ଧିଛନ୍ତି। ସେମାନଙ୍କୁ ମାନେ ଏତେ ଭୟ ଗ୍ରାସ କରିଛି ଯେ ସମସ୍ତେ ଯାଉଛନ୍ତି ଅଟୋରେ, ସେମାନେ ମଧ୍ୟ ପିନ୍ଧିଛନ୍ତି। ସେମାନେ ଭାବୁଛନ୍ତି ଯେ ଘରଟି ସେମାନଙ୍କ ପାଇଁ ଏକ ବିପଦମୁକ୍ତ ସ୍ଥାନ, ସୁରକ୍ଷିତ ସ୍ଥାନ। ଭାଇ ଭଉଣୀମାନେ, ଆମମାନଙ୍କର ନିମନ୍ତେ ଏକ ନିରାପଦ ସ୍ଥାନ ହେଉଛି ପ୍ରଭୁଙ୍କର ଆଉ ସେ ସର୍ବଶକ୍ତିମାନଙ୍କର ଆଉ ସେ ଛାୟା। ଲେଖା ଅଛି, ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ। ଦି ସ୍ୟାଡୋ ଅଫ୍ ଅଲମାଇଟି ଗଡ୍, ଯେଉଁ ପରମେଶ୍ୱରଙ୍କ ଛାୟା ତଳେ ରହିଲେ ଆମ ପାଇଁ ବିପଦ ନାହିଁ, କାରଣ ସେ ଆମମାନଙ୍କୁ ସେ ତାଙ୍କର ଡେଣା ତଳେ ସେ ଲୁଚେଇବା ପାଇଁ ଚାହାନ୍ତି, ଆଉ ତାଙ୍କର ଡେଣା ତଳେ ଆମମାନଙ୍କ ପାଇଁ ସୁରକ୍ଷା ଅଛି ଏବଂ ସନ୍ତୁଷ୍ଟତା ଅଛି। ପ୍ରଭୁ ଯୀଶୁ ଏ ପରିତ୍ରାଣର ଛବିକୁ ଏ ପ୍ରକାର ଭାବରେ ବର୍ଣ୍ଣନା କରନ୍ତି, ଏକ ମା କୁକୁଡ଼ା ଯେପରି ଆପଣା ଚିଆଁ କୁକୁଡ଼ାମାନଙ୍କୁ ତାଙ୍କର ପକ୍ଷ ତଳେ ଆବରନ୍ତି, ପରମେଶ୍ୱର ସେହିପରି ଆମ୍ଭମାନଙ୍କୁ ଆପଣା ଡେଣା ତଳେ ଆଚ୍ଛାଦନ କରନ୍ତି। ହାଲେଲୁୟା। ସେଥିପାଇଁ ଆଜିର ବିପଦର ଦିନରେ ମଧ୍ୟ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା, ଆଜିର ବିପଦର ଦିନରେ ମଧ୍ୟ ଆମେ ପ୍ରଭୁଙ୍କ ଠାରେ ଆନନ୍ଦିତ ରହିପାରିବା, କାରଣ ଭୟ ଓ ବିଶ୍ୱାସ ଏକତ୍ର ଗମନ କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି ତାହେଲେ ଭୟ କରିବାର ଆବଶ୍ୟକତା ନାହିଁ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଯଦିଓ ଭୟ ରହିଛି, କିନ୍ତୁ ଆମମାନଙ୍କର ବିଶ୍ୱାସ ପରମେଶ୍ୱରଙ୍କ ଉପରେ, କାରଣ ଏ ସ୍ଥାନରେ ଗୀତ ରଚକ ଆଉ ସେ କ'ଣ କରନ୍ତି ନା, ତାହାଙ୍କଠାରେ ନିର୍ଭର କରିବା ପାଇଁ, ପରମେଶ୍ୱରଙ୍କଠାରେ ନିର୍ଭର କରିବା ପାଇଁ ପରମେଶ୍ୱରଙ୍କର ନାମ ଗୁଡ଼ିକକୁ ସେ ବ୍ୟବହାର କରିବା ପାଇଁ ଉତ୍ସାହିତ କରନ୍ତି। ଆଉ ସେ ଏକଥା କହୁଛନ୍ତି, ଏକ ପଦରେ ଆମେ ଏକଥା ଦେଖୁ, ଯେଉଁ ଜନ ସର୍ବପରିସ୍ତଙ୍କ ଆବୃତ ସ୍ଥାନରେ ବାସ କରେ। ସର୍ବପରିସ୍ତ, ସେ ସ୍ଥାନ ଲେଖା ଅଛି ଆମମାନଙ୍କ ଓଡ଼ିଆ ବାଇବଲରେ ଲେଖା ଅଛି ସର୍ବପରିସ୍ତ, ମୂଳ ଭାଷାରେ ଅଛି ଏଲିଓନ, ଅର୍ଥାତ୍ ଦି ମୋଷ୍ଟ ହାଇ ଗଡ୍। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯାହାଙ୍କର ସେବା କରୁଛୁ ସେ କିଏ? ସେ ସର୍ବପରିସ୍ତ, ସେ ମହାମହିମ। ଏ ନାମଟି ପ୍ରଥମେ ଆଦି ପୁସ୍ତକରେ ଆମେ ଦେଖୁ, 14:18-20 ଆପଣ ଦେଖିବେ, ସେ ଦେଖିବାକୁ ମିଳେ। ତାର ଅର୍ଥ ହେଉଛି ଏହା, ସେ ପୃଥିବୀର ସମସ୍ତ ରାଜାମାନଙ୍କ ଉପରେ ମହାରାଜା ଅଟନ୍ତି, ସେ ପୃଥିବୀର ସମସ୍ତ ଶକ୍ତି ପରାକ୍ରମର ଉର୍ଦ୍ଧ୍ୱରେ ସେ ସର୍ବପରିସ୍ତ ଅଟନ୍ତି। ହି ଇଜ୍ ଦି ମୋଷ୍ଟ ହାଇ ଗଡ୍। ଆଜି ଆପଣ ଏବଂ ମୁଁ ଯାହାଙ୍କ ଉପରେ ଭରସା ରଖିଛୁ ସେ ସର୍ବପରିସ୍ତ ଅଟନ୍ତି। ହାଲେଲୁୟା, ହାଲେଲୁୟା। ଜୀବନ ଥିଲାବେଳେ ଟିକେ କୁହନ୍ତୁ ହାଲେଲୁୟା, କାରଣ ସର୍ବପରିସ୍ତଙ୍କ ପରମେଶ୍ୱରଙ୍କର ସେବକ ସେବିକା ଆମେମାନେ। ଆଉ ସେଥିପାଇଁ ଦ୍ୱିତୀୟ ଶବ୍ଦ ସେ ବ୍ୟବହାର କରୁଛନ୍ତି, ପରମେଶ୍ୱର ସର୍ବଶକ୍ତିମାନ। ସେ ଲେଖା ଅଛି, ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ। ଏଲ୍ ସାଡାଇ, ଦି ଅଲ୍ ସଫିସିଏଣ୍ଟ ଗଡ୍, ସମସ୍ତ ପରିସ୍ଥିତି ନିମନ୍ତେ ସେ ଯଥେଷ୍ଟ। କରୋନା ଭାଇରସର ପରିସ୍ଥିତିରେ ସେ ଯଥେଷ୍ଟ, ଆଉ ବାର୍ଡ ଫ୍ଲୁର ଭାଇରସରେ ସେ ଯଥେଷ୍ଟ, ସ୍ୱାଇନ୍ ଫ୍ଲୁର ପରିସ୍ଥିତିରେ ସେ ଯଥେଷ୍ଟ, ଆପଣା ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ସେ ଯଥେଷ୍ଟ ଅଟନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ଆମମାନେ ଯେଉଁ ପରମେଶ୍ୱରଙ୍କୁ ସେବା କରୁଛୁ ଆଉ ସେ ସର୍ବଶକ୍ତିମାନ ଅଟନ୍ତି, ଏବଂ ତାଙ୍କ ବିଷୟରେ ଗୋଟେ ଦୁଇ ପଦ ଏବଂ ନଅ ପଦରେ କଥା କୁହାଯାଏ, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ, ମୋର ଦୁର୍ଗ। ଏକ ପରମେଶ୍ୱରଙ୍କର ସେବକର ଏକ ଉପାସକ ଜୀବନରେ ତାର ସାକ୍ଷ୍ୟ ହେଉଛି ସେ ପରମେଶ୍ୱରଙ୍କ ବିଷୟରେ କହିବେ। ପରମେଶ୍ୱର କିଏ ଅଟନ୍ତି? ପରମେଶ୍ୱର ପ୍ରଭୁ ଅଟନ୍ତି, ଜିହୋବା।
ए कवेनेंट मेकिंग गॉड जे आपण चुक्ति आपण लोकमान को सहित करंती आपण प्रतिज्ञा आपण लोकमान को संगरे करंती भाई बणी माने आमी अनेक प्रतिज्ञा करिछु किंतु भांगी देछु किंतु आमर परमेश्वर जे प्रतिज्ञा करंती से प्रतिज्ञा रे विश्वस्त अटंती आज से प्रतिज्ञा रे विश्वस्त थिबारु आपण एवं मु आज जीवित अवस्था रे तांकर सेवा करिवार सुजोग पाइछु जेतु से जीवित अटंती आउ से प्रतिज्ञा रे विश्वस्त अटंती एवं परमेश्वर के अटंती एलोहिम दुई पद रे आमी देखो परमेश्वर ईश्वर अटंती द मोस्ट पावरफुल तांकर महिमा तांकर महानता को केई कल्पना करि पारिबे नाही ए परमेश्वर मान को कोन करंती तांको सहित सहभागिता करिवा पई आह्वान करंती से महापवित्र स्थान को मान को डाकंती से गुप्त स्थान को डाकंती भाई बने माने होय तो कोनसी परिस्थिति मान को ए प्रकार करि परे होय तो माने एकाठी उपासना करि परिबे ने किंतु परमेश्वर मान को चांती जे पुरा माने मान को गुप्त स्थान रे तांकर उपासना करिवा विश्वास रो लुकायत जीवन एक उपासना रो जीवन आउ श्यामान को कौन करंती श्यामान को आश्रय दियंती समुदाय मान को केवल आश्रय दियंती ता नै श्यामान को युद्ध निमन्ते प्रस्तुत करंती एफिसियो तार 6 अध्याय 10 पद 18 पद आपण माने पढ़ी चंती आउ तांकर सत्यता एवं तांकर विश्वस्तता आमान को सुरक्षा प्रदान करे ए संवादटी अति स्पष्ट अटे जो माने तांको ठारे बास करंती से माने सुरक्षित अटंती जो माने परमेश्वरंकर इच्छा साधन करंती परमेश्वरंकर दास माने आ समानकर कार्य समाप्त न होवा पर्यंत परमेश्वर समान को पृथ्वी रे नोना परमेश्वर जो उद्देश्य आपन के जगत को आनी चंती जो उद्देश्य निमन्ते से आपण को ए जगत रे रखी चंती से उद्देश्य आपण को जीवन रे समाप्त न होवा पर्यंत आपण को से जगत रो न उनांती कोनसी वायरस आपण को ए जगत रो नै पारिबो नै कोनसी फ्लू आपण को नै पारिबो नै जे पर्यंत आपण कर परमेश्वर कर कार्य को समाप्त करि नहंती से भाई बने माने आज मु मुक्त कंठ रे कथा कहिबा पई चाहू छी भय करंतु नै कारण परमेश्वर आपण को संग रे अछंती प्रथम टेला गुप्त जीवन द्वितीय टेला सुरक्षित जीवन ए सुरक्षित जीवन परमेश्वरंकर थारु आपण जदि 5 पद रु 13 पद पढिबे जेतले हमें प्रभुंक सहित गुप्त जीवन रे अभ्यास करू आउ सेय समय हमें मन रखू हमें एकाकी नहु कारण परमेश्वर हमंक संगर अछंती आउ सेमानकर प्रत्येक अभाव पूर्ण करिवे आउ से पई लेखा अछि 5 पद जदि आपण देखिबे लेखा अछि तमे रात्र त्रास क्योबा दिवस रोडंता तीर अंधकारगामी महामारी क्योबा मध्यान रे विनाशक संगार विषय रे भीत हेबो नाही रात्र त्रास अंधकारगामी महामारी पुरातन नियम रे समय रे नियरिस्ट जो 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 यात्री माने यात्रा करूथिले आउ सेमानकर यात्रा जदि आर्म गार्ड द्वारा समान जदि गार्ड समान को करान जीवो ताले यात्रा करिबा समान को निमित्त बहुत कष्ट करथला विपज्जनक थिला रात्र त्रास अंधकार भय एबे कोरोना वायरस रो भय सारा पृथ्वी को घारिछि रात्रि कोन घटी पारे होइ तो रात्रि रे खाद्य दूषित होइ पारे पानीय दूषित होइ पारे स्वास्थ्य दिन बेले लोकटी बहुत भलो अछि होय तो राति रे से व्यक्ति रो कोन हेई जाई परे स्वास्थ्य बिगड़ी जाई परे किंतु प्रमुख वाक्य रे कथा लेखा अछि जे तमे रात्र त्रास किबो कियो बा दिवस रोडंता तीर विनाशक संगार विषय रे भीत हबो नै एई जो उडंता तीर होय तो शत्रु रो आक्रमण द स्पेल ऑफ द डेविल भाई भणी माने ख्रीष्ट विश्वासी को कोनोसी गुणी मंत्र कार्य करिवो नाही ख्रीष्ट विश्वासी रो जीवन रे कोनोसी गुणी मंत्र कार्य करिवो नाही कारण से परमेश्वरंकर आवृत स्थान रे सुरक्षित अटे ख्रीष्टंक ठारे तार जीवन गुप्त अछि आसिति पई परमेश्वर मान को
ଆଉ ସୁରକ୍ଷା ପ୍ରଦାନ କରନ୍ତି, ସୁରକ୍ଷିତ ଜୀବନ, ଦି ପ୍ରୋଟେକ୍ଟେଡ୍ ଲାଇଫ୍, ଦି ହିଡ଼ନ୍ ଲାଇଫ୍ ଆଣ୍ଡ୍ ଦି ପ୍ରୋଟେକ୍ଟେଡ୍ ଲାଇଫ୍। ଆପଣ ଯଦି ସାତ ପଦରୁ ଆଠ ପଦ ପଢ଼ିବେ, ଏକ ଯୁଦ୍ଧର ବର୍ଣ୍ଣନାର ଭଳି ମନେ ହୁଏ। ଇସ୍ରାଏଲମାନେ ସ୍ୱଚକ୍ଷୁରେ ସେମାନଙ୍କର ପ୍ରଥମ ଜାତମାନଙ୍କୁ, ମିଶ୍ରର ପ୍ରଥମ ଜାତମାନଙ୍କୁ ମୃତ୍ୟୁ ସେମାନେ ଦେଖିଲେ। ସୁପସାଗରରେ ମିଶ୍ରମାନେ ମିଶ୍ରୀୟ ସୈନ୍ୟମାନଙ୍କର ମୃତ୍ୟୁକୁ ସେମାନେ ଦେଖିଲେ, ସେମାନଙ୍କ ଜୀବନରେ ମୃତ୍ୟୁକୁ ଦେଖିଲେ, କିନ୍ତୁ ମୃତ୍ୟୁ ସେମାନଙ୍କ ନିକଟକୁ ଆସିଲା ନାହିଁ। ଲେଖା ଅଛି, ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ। ସାତ ପଦରେ, ତୁମ ପାର୍ଶ୍ୱରେ ସହସ୍ର, ତୁମ ଦକ୍ଷିଣ ପାଖରେ ଅଇତ ଲୋକ ପଡ଼ିବେ, ମାତ୍ର ତାହା ତୁମ କତିକି ଆସିବ ନାହିଁ। ତୁମେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ। ଏଗାର ଏବଂ ବାର ପଦ ନୂତନ ନିୟମରେ ଶୈତାନ ଏ ଶବ୍ଦଟିକୁ ବ୍ୟବହାର କରିଥିଲା। ଯୀଶୁଙ୍କୁ ଆଉ ସେ ପ୍ରାନ୍ତର ମଧ୍ୟରେ ପରୀକ୍ଷା କରିବା ସମୟରେ ଏ ଶବ୍ଦଟିକୁ ଏଇ ଦୁଇଟି ପଦକୁ ବ୍ୟବହାର କରିଥିଲା। ସର୍ପ ଏବଂ ସିଂହ ଶୈତାନର ଛବି ଅଟେ। ପୁରାତନ କାଳରେ ଯେତେବେଳେ ଯାତ୍ରୀମାନେ ସେମାନଙ୍କର ଯାତ୍ରାରେ ଯାଆନ୍ତି, ସିଂହ ଏବଂ ସର୍ପ ସେମାନଙ୍କ ନିମନ୍ତେ ବିପଦ ଥିଲେ ଏବଂ ଶତ୍ରୁ ଥିଲେ। କିନ୍ତୁ ପ୍ରଭୁ ଆମମାନଙ୍କୁ ଏଇ କଥା କୁହନ୍ତି, ତୁମ୍ଭେ କ'ଣ କରିବ? ତେର ପଦ ଯଦି ଆପଣ ପଢ଼ିବେ, ତୁମ୍ଭେ ସିଂହ ଓ କାଳ ସର୍ପ ଉପରେ ଚାଲିବ, ତୁମ୍ଭେ ଯୁବା ସିଂହ ଓ ସର୍ପକୁ ପଦ ତଳେ ଦଳିବ। ପ୍ରଭୁ ଆଜି ଆମମାନଙ୍କୁ ଯେଉଁ ମହାଶକ୍ତି ଦେଇଛନ୍ତି, ଅନେକ ସମୟରେ ସେ ଶକ୍ତିକୁ ଆମମାନେ ବୁଝିପାରିନଥାଉ। ପ୍ରଭୁଙ୍କର ସେବକ ସେବିକା ଭାବରେ, ପ୍ରଭୁଙ୍କର ଦାସଦାସୀ ଭାବରେ ଆମେ ସେ ମହାଶକ୍ତିକୁ ବୁଝିପାରିନଥାଉ। କାରଣ ଆମର ସେକ୍ୟୁରିଟି, ଆମର ସୁରକ୍ଷା ଇଜ୍ ବେସ୍ଡ ଅନ୍ ଦି ଏବାଇଡ଼ିଂ ଇନ୍ ଗଡ୍। ପରମେଶ୍ୱରଙ୍କ ଠାରେ ବାସ କରିବା ଦ୍ୱାରା ଆମମାନଙ୍କର ସୁରକ୍ଷାର ସ୍ଥଳ ଅଟେ, ଏବଂ ଏବାଇଡ଼ିଂ ଇନ୍ ଦି ପର୍ପସ୍ ଅଫ୍ ଗଡ୍। ପରମେଶ୍ୱରଙ୍କର ଉଦ୍ଦେଶ୍ୟ ନିମନ୍ତେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବାସ କରିବା। ଏବଂ ତୃତୀୟଟି ସୁରକ୍ଷିତ ଜୀବନ, ଏବଂ ତୃତୀୟଟି ସନ୍ତୁଷ୍ଟତାର ଜୀବନ, ଦି ସାଟିସ୍ଫାଏଡ୍ ଲାଇଫ୍। ଆପଣ ଯଦି ଚଉଦ ପଦରୁ ଷୋହଳ ପଦ ପଢ଼ିବେ, ଯେଉଁମାନେ ବାସ୍ତବରେ ପ୍ରଭୁଙ୍କୁ ପ୍ରେମ କରନ୍ତି, ତାଙ୍କୁ ସ୍ୱୀକାର କରନ୍ତି, ତାଙ୍କର ବାଧ୍ୟତାର ଜୀବନ କାଟନ୍ତି, ପ୍ରଭୁ ସେମାନଙ୍କୁ କ'ଣ କରିବେ ତା ସେ ଘୋଷଣା କରିଛନ୍ତି। ସେ ଲେଖା ଅଛି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ଏଇ ଯେଉଁ ସ୍ନେହ ଶବ୍ଦଟି ଯାହାକି ଏ ସ୍ଥାନରେ ବ୍ୟବହାର କରାଯାଇଛି, ତାଙ୍କ ସାଧାରଣ ଶବ୍ଦ ନୁହେଁ। ଏହାର ଅର୍ଥ ହେଲା ଯେ ଦୃଢ଼ ଭାବରେ ଧରିବା। ମୂଳ ଭାଷାର ଅର୍ଥ ହେଉଛି ଦୃଢ଼ ଭାବରେ ଧରିବା, କ୍ଲିଙ୍ଗିଙ୍ଗ, କ୍ଲିଭିଙ୍ଗ, ଲାଖି ରହିବା, ପରମେଶ୍ୱରଙ୍କ ସହିତ ଲାଗି ରହିବା, ପରମେଶ୍ୱରଙ୍କୁ ଛାଡ଼ିବା ନାହିଁ। ଯେତେବେଳେ ଆମମାନଙ୍କର ବିପଦ ସମୟରେ ଆମେ କ'ଣ କରିଥାଉ? ପରମେଶ୍ୱରଙ୍କୁ ଛାଡ଼ି ଦେଇଥାଉ। ପ୍ରାର୍ଥନା କଲୁ, ପ୍ରାର୍ଥନା କଲୁ, ପ୍ରାର୍ଥନା କଲୁ, ପ୍ରାର୍ଥନା ଉତ୍ତର ମିଳିଲାନି, ଆଉ ପ୍ରାର୍ଥନା କରିବାନି, ଛାଡ଼, ପ୍ରାର୍ଥନା ଛାଡ଼। ଆମମାନଙ୍କ ସୁଖ ସମୟରେ ହୁଏତ ପରମେଶ୍ୱରଙ୍କୁ ଆମେ ଦୃଢ଼ ଭାବରେ ଧରିଥାଉ, କିନ୍ତୁ ଯେତେବେଳେ ଆମମାନଙ୍କର ପରିସ୍ଥିତି ଭିନ୍ନ ହୋଇଥାଏ, ଯେତେବେଳେ ଆମମାନଙ୍କ ପରିସ୍ଥିତି ପ୍ରତିକୂଳ ହୋଇଥାଏ, ଆଉ ସେହି ସମୟରେ ଆମେ କ'ଣ କରିଥାଉ? ଛାଡ଼ି ଦେଇଥାଉ। କିନ୍ତୁ ଲେଖା ଅଛି, ସେ ଆମ୍ବ ଉପରେ ଆପଣ ସ୍ନେହ ରଖିଅଛି, ଅନ୍ୟ ଭାବରେ ତାଙ୍କ ସହିତ ଲାଗି ରହିବା, ତାଙ୍କ ସହିତ ଦୃଢ଼ ଭାବରେ ତାଙ୍କୁ ଧରିବା, ଏବଂ ଟୁ ବି ପାସନେଟ୍, ତାଙ୍କ ସହିତ ମଜିଯିବା, ତାଙ୍କ ସହିତ ଏକ ଆବେଗରେ, ଗୋଟେ ଉତ୍ତେଜନାରେ ତାଙ୍କ ସହିତ ଆମେ ଲାଗିକି ରହିବା। ଏହି ସ୍ନେହ ଶବ୍ଦଟି ଦ୍ୱିତୀୟ ବିବରଣୀ ତା'ର ସାତ ଅଧ୍ୟାୟ ସାତ ପଦରେ ମଧ୍ୟ ବ୍ୟବହାର କରାଯାଇଛି। ଲେଖା ଅଛି, ସେ ଆମ୍ବ ଉପରେ ଆପଣା ସ୍ନେହ ରଖିଅଛି, ଏତୁ ଆମ୍ବେ ତାହାକୁ ଉଦ୍ଧାର କରିବା। ଡିଭାଇନ୍ ଡେଲିଭରେନ୍ସ, ସେ ପ୍ରଭୁଙ୍କର ବାକ୍ୟରେ ଆମେ କଥା ଦେଖୁ, ପ୍ରଭୁ ପ୍ରତିଜ୍ଞା କରୁଛନ୍ତି, ଯେଉଁମାନେ ତାଙ୍କୁ ଧରି ରଖନ୍ତି, ତାଙ୍କଠାରେ ନିମଜ୍ଜିତ ଥାନ୍ତି, ତାଙ୍କୁ ଛାଡ଼ନ୍ତି ନାହିଁ। ଯାକୁବ ସେଦିନ କହିଲେ ଜବଘାଟରେ, ମୋତେ ଆଶୀର୍ବାଦ ନ କଲେ ମୁଁ କ'ଣ କରିବି ନାହିଁ? ଛାଡ଼ିବି ନାହିଁ।
ମୋତେ ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ ସେ ଖରା ହେଇଯାଉ, ସୂର୍ଯ୍ୟ ଉଠୁ ଆଉ ସୂର୍ଯ୍ୟ ବୁଡ଼ି ବି ଯାଉ, ସେ କଥା ଲେଖା ନାହିଁ, ଯାହା ବି ହେଇଯାଉ ମୁଁ କିନ୍ତୁ ତୁମକୁ ଛାଡ଼ିବି ନାହିଁ। ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଆମେ ଦୃଢ଼ ଭାବରେ ଧାରଣ କରୁ। ଯଦି ଆମେ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଦୃଢ଼ ଭାବରେ ଧାରଣ କରିବା, କୌଣସି ଭୟ ଆମକୁ ବିଚଳିତ କରିବ ନାହିଁ, କୌଣସି ଭୟ ନାହିଁ ଯାହାକୁ ଆମକୁ ଅସ୍ଥିର କରିବ। ସେ ଆମ୍ବ ଉପରେ ଆପଣ ସ୍ନେହ ରଖିଅଛି, ଏ ତ ଆମ୍ବେ ତାହାକୁ ଉଦ୍ଧାର କରିବା। ଏଇ ଉଦ୍ଧାର ଶବ୍ଦଟି ଏସ୍କେପ୍, ହୁଏତ ବିପଦ ଆସିଛି କିନ୍ତୁ ସେ ବିପଦ ସମୟରେ ଧୀରେ କରି ସେ ଆମକୁ କ'ଣ କରିବେ, ଖସେଇ ନେଇଯିବେ। ବିପଦ ଆସିଛି, ଅନେକ ପ୍ରକାର ବିପଦ ଆସିଛି। ଆପଣ ସାବୁନରେ ହାତ ଧୁଅନ୍ତୁ, ସାନିଟାଇଜର ଲଗାନ୍ତୁ, ଆଉ ଯାହା ବି କରନ୍ତୁ, ମାସ୍କ ଲଗାନ୍ତୁ କି ଆଉ ଯାହା ବି କରନ୍ତୁ, ବିପଦ ଆସିଛି କିନ୍ତୁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କର ଡିଭାଇନ୍ ଡେଲିଭରର, ସିଏ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥ ଅଟନ୍ତି। ତାଙ୍କ ସହିତ ଲାଗି ରୁହନ୍ତୁ, ତାଙ୍କ ସହିତ ଲାଗି ରୁହନ୍ତୁ। ସେ ପ୍ରଭୁଙ୍କ ପାଖରେ ଲେଖା ଅଛି, ଏବଂ ଆଉ ଗୋଟେ କଥା ଲେଖା ଅଛି, ସେ ଆମ୍ଭ ନାମ ଜାଣିଅଛି, ଏ ତ ଆମ୍ଭେ ତାକୁ କ'ଣ କରିବା, ଉଚ୍ଚରେ ରଖିବା। ଏତେ ଉଚ୍ଚ ରଖିବା କେହି ତାକୁ ଛୁଇଁ ପାରିବ ନାହିଁ, ନା କରୋନା ଭାଇରସ, ନା ସ୍ନାଇନ୍ ଫ୍ଲୁ, ନା ବାର୍ଡ ଫ୍ଲୁ, କୌଣସି ଭାଇରସ ତାକୁ ଛୁଇଁ ପାରିବ ନାହିଁ, ପାପର ଭାଇରସ ମଧ୍ୟ ଛୁଇଁ ପାରିବ ନାହିଁ। ଲେଖା ଅଛି ସେ ଆମ୍ଭ ନାମ ଜାଣିଅଛି, ଏ ତ ଆମ୍ଭେ ତାକୁ ଉଚ୍ଚରେ ରଖିବା। ଏବଂ ପ୍ରଭୁଙ୍କ ବାକ୍ୟରେ ମଧ୍ୟ ଆଉ ଏ ପ୍ରତିଜ୍ଞା ଦିଆଯାଇଛି, ଏପରି ଉଚ୍ଚ ରଖିବା ତାକୁ ସମୃଦ୍ଧିଶାଳୀ କରିବା। ଆଜି ଇସ୍ରାଏଲକୁ ପ୍ରଭୁ ସମୃଦ୍ଧିଶାଳୀ କରିଛନ୍ତି, ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସମୃଦ୍ଧିଶାଳୀ କରିଛନ୍ତି। ଏବଂ ଆଉ ଗୋଟେ କଥା ଲେଖା ଅଛି, ସେ ଆମ୍ବ ନିକଟରେ ପ୍ରାର୍ଥନା କଲେ ଆମ୍ଭେ କ'ଣ କରିବା, କ'ଣ କରିବା, ଉତ୍ତର ଦେବା। ଲେଖା ଅଛି ସେ ଆମ୍ବ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାକୁ ଉତ୍ତର ଦେବା। ଭାଇ ଭଉଣୀମାନେ, ଗତକାଲି ଆମମାନଙ୍କର ମଣ୍ଡଳୀର ଚେନ୍ ପ୍ରେୟାର ସକାଳ 7:00 ଠାରୁ 1:00 ପର୍ଯ୍ୟନ୍ତ ହେଇଥିଲା, 2 ଘଣ୍ଟା ମାଆମାନଙ୍କୁ ଦିଆଯାଇଥିଲା, ବା ମାନେ 11:00 ରୁ 1:00 ପର୍ଯ୍ୟନ୍ତ, 11:00 ରୁ 12:00, 12:00 ରୁ 1:00 ସେମାନଙ୍କୁ ଦିଆଯାଇଥିଲା, କିନ୍ତୁ ବଳକା ସମୟ ଅନ୍ୟମାନଙ୍କ ପାଇଁ ଥିଲା। କିନ୍ତୁ ବଡ଼ ଦୁଃଖର କଥା ଯେ ୟୁନିଅନ୍ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରାର୍ଥନା କରିବାକୁ ଆସୁନାହାନ୍ତି, ଯଦିଓ ଏବେ ଆମମାନେ ଏକାଠି ହେବା ପାଇଁ ପ୍ରତିବନ୍ଧକ ଲାଗିଗଲାଣି, କିନ୍ତୁ ଏହି ସମୟରେ ଘରେ ଘରେ ଆମମାନଙ୍କ ପ୍ରାର୍ଥନା ହେବା ଆବଶ୍ୟକ ରହିଛି। କାରଣ ପ୍ରଭୁଙ୍କ ବାକ୍ୟରେ ପ୍ରତିଜ୍ଞା ପ୍ରଭୁ କରିଛନ୍ତି, ସେ ଆମ ନିକଟରେ ପ୍ରାର୍ଥନା କଲେ ଆମେ କ'ଣ କରିବା, ଉତ୍ତର ଦେବା। ଏବଂ ପ୍ରଭୁଙ୍କ ବାକ୍ୟରେ ପ୍ରତିଜ୍ଞା ଦିଆଯାଇଛି, ଯେବେ ଆମ ନାମରେ ଖ୍ୟାତ ଲୋକମାନେ ଆପଣମାନଙ୍କୁ ନମ୍ର କରିବେ, ଆପଣ ଆପଣ କୁପଥରେ ଫେରିବେ, ଆମେ ସେମାନଙ୍କର ପାପ କ୍ଷମା କରିବା, ସେମାନଙ୍କର ଦେଶକୁ ସୁସ୍ଥ କରିବା। ଭାରତର ସୁସ୍ଥତା ଆପଣଙ୍କର ପ୍ରାର୍ଥନା ଉପରେ ନିର୍ଭର କରେ, ପୃଥିବୀର ସୁସ୍ଥତା, ଭୁବନେଶ୍ୱର ସୁସ୍ଥତା, ଲୋକମାନଙ୍କର ସୁସ୍ଥତା ଆପଣଙ୍କର ପ୍ରାର୍ଥନା ଉପରେ ନିର୍ଭର କରେ। ଆପଣ କ'ଣ ଜୁନୁସଙ୍କ ପରି ପରମେଶ୍ୱରଙ୍କ ଠାରୁ ପଳାୟନ କରି ସେ ତର୍ସିସ୍କୁ ଯିବା ଜାହାଜରେ ଚଢ଼ିକରି ଘର ନିଦ୍ରାରେ ଅଛନ୍ତି? ଆଜି ଯେପରି ଜୁନୁସଙ୍କୁ ଅନ୍ୟମାନେ ଉଠାଇଲେ, ସେ ଜାହାଜର ନାବିକମାନେ ବିଜାତମାନେ ଯାଇ ତାଙ୍କୁ କହିଲେ, ହେ ନିଦ୍ରାଳୁ କ'ଣ କରୁଛ, ଆମର ଜାହାଜ ବୁଡ଼ିବାକୁ ଯାଉଛି, ଆମର ଦେଶ ବୁଡ଼ିବାକୁ ଯାଉଛି, ଆମର ଦେଶ ଲୋକମାନେ ମରିବାକୁ ଯାଉଛନ୍ତି, କ'ଣ କରୁଛ, ଉଠ ପ୍ରାର୍ଥନା କର, ହେଇପାରେ ତୁମର ପ୍ରାର୍ଥନା ଦ୍ୱାରା ଆମମାନେ ମୃତ୍ୟୁ ମୁଖରୁ ବଞ୍ଚିବୁ। ଆଜି ପ୍ରଭୁ ଆପଣଙ୍କର ପ୍ରାର୍ଥନା ଚାହାନ୍ତି। ଘରେ ପ୍ରାର୍ଥନା କରିବେ କି, ପରିବାର ସହିତ ପ୍ରାର୍ଥନା କରିବେ କି, ଏବଂ ଏ କରୋନା ଭାଇରସ ଚାଲିଗଲା ପରେ ଏଠିକି ଆସି ପ୍ରାର୍ଥନା କରିବେ କି? ଆଉ ପ୍ରଭୁଙ୍କର ପ୍ରତିଜ୍ଞା ସେ କହୁଛନ୍ତି, ଆମ୍ଭେ ତାହାକୁ ଉତ୍ତର ଦେବା, ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା। ହାଲେଲୁୟା, ପ୍ରଭୁଙ୍କର ପ୍ରତିଜ୍ଞା ସେ କହୁଛନ୍ତି, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଭାଇ ଭଉଣୀମାନେ, ଏ ପ୍ରକାର ଈଶ୍ୱରଙ୍କୁ ଆମମାନେ ପାଇଛୁ, ଏ ପ୍ରକାର ଈଶ୍ୱରଙ୍କୁ ଆମମାନେ ପାଇଛୁ। ଆଜି ସେ ଆଉ ଆମମାନଙ୍କୁ ଆହ୍ୱାନ କରନ୍ତି ତାହାଙ୍କର ଆବୃତ ସ୍ଥାନକୁ ଯିବା ନିମନ୍ତେ, ତାଙ୍କର ସେ ଲୁକାୟିତ ସ୍ଥାନକୁ ଯିବା ନିମନ୍ତେ, ତାଙ୍କର ସେ ହିଡ଼ନ୍ ପ୍ଲେସ୍କୁ ଯିବା ନିମନ୍ତେ, ଯେପରି ଆମମାନେ
କୌଣସି ପରିସ୍ଥିତିରେ ସେ ଆମକୁ ଛାଡ଼ିବେ ନାହିଁ। ଆଉ ସେ ପ୍ରତିଜ୍ଞା କରି କୁହନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ହେଉଛି ପିତା, ତୁମେ ଆମମାନଙ୍କ ସଙ୍ଗରେ ଅଛ, ଆମମାନଙ୍କ ସଙ୍ଗରେ ଥିଲ, ଆମମାନଙ୍କ ସଙ୍ଗରେ ରହିବ, ଏବଂ ତୁମେ ଆମମାନଙ୍କୁ ବିପଦ ରକ୍ଷା କରିଛ, ତୁମେ ଆମମାନଙ୍କୁ ବିପଦ ରକ୍ଷା କରିବ। କାରଣ ପ୍ରଭୁ, ଯେପର୍ଯ୍ୟନ୍ତ ତୁମର କାର୍ଯ୍ୟ, ଯେ ତୁମର ଉଦ୍ଦେଶ୍ୟ ଆମ ଜୀବନରେ ସମ୍ପୂର୍ଣ୍ଣ ହୋଇନାହିଁ, ସେ ପର୍ଯ୍ୟନ୍ତ ହଁ ପ୍ରଭୁ କୌଣସି ମାରି ଆମ ତମ୍ବୁ ନିକଟକୁ ଆସିବ ନାହିଁ, କାରଣ ତୁମେ ଆମମାନଙ୍କ ସଙ୍ଗରେ ଅଛ। ଧନ୍ୟବାଦ ଅଛୁ ପ୍ରଭୁ। ଯେତେବେଳେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ତୁମର ସେଇ ହଁ ପ୍ରଭୁ ସେ ଆବୃତ ସ୍ଥାନରେ ଯେପରି ଆମେ ସମସ୍ତେ ବାସ କରିବ, ତୁମର ଉପସ୍ଥିତିରେ ବାସ କରିବ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ଆଜି ଆମମାନେ କେଉଁ ସ୍ଥାନରେ ବାସ କରୁଛୁ, ତୁମର ଉପସ୍ଥିତିରେ ବାସ କରୁଛୁ ବା ତୁମ ଅପ୍ରଭୁ ତୁମର ବାହାରେ ଜୀବନ କାଟୁଛୁ, ତୁମ ଠାରେ ଅଛୁ ଅବା ତୁମ ବାହାରେ ଜୀବନ କାଟୁଛୁ ପ୍ରଭୁ, ପରୀକ୍ଷା କରିବା ପାଇଁ ସାହାଯ୍ୟ କର। ଏ ଦିନଗୁଡ଼ିକରେ ତୁମଠାରେ ସୁସ୍ଥିର ରହିବା ପାଇଁ, ତୁମଠାରେ ହଁ ପ୍ରଭୁ ସମର୍ପିତ ଜୀବନ କାଟିବା ପାଇଁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ପ୍ରଦାନ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଥ୍ୟାଙ୍କ ୟୁ ଫର୍ ୟୋର୍ ପେସେଣ୍ଟ ହିୟରିଂ। ୱି ହୋପ୍ ଦିସ୍ ମେସେଜ ୱାଜ୍ ଅ ବ୍ଲେସିଂ ଟୁ ୟୁ। ପ୍ଲିଜ୍ ଡୁ ସବସ୍କ୍ରାଇବ୍ ଟୁ ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍ COC ଭୁବନେଶ୍ୱର ଆଣ୍ଡ କ୍ଲିକ୍ ଅନ୍ ଦ ବେଲ୍ ଆଇକନ୍ ଟୁ ରିସିଭ୍ ଲେଟେଷ୍ଟ ଅପଡେଟ୍ସ ଅନ୍ ଦ ସର୍ମନ୍ସ ପ୍ରିଚ୍ଡ at COC Bhubaneswar. Thank you, and be a channel of blessing to others. May you shine the light of Christ through your life.